ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଆଜି ମାରାଥନ୍ ଜେରା କରିଛି। ମାମଲାରେ ସୌମ୍ୟଙ୍କ ଦୁଇ ସହକର୍ମୀ ଏସ୍ଏଫ୍ଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଲଗାତାର 4 ଘଣ୍ଟା ଧରି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। 4 ଘଣ୍ଟାର ଜେରା ପରେ ବାହାରିଥିଲେ ଦୁଇ ଏସ୍ଏଫ୍ ଆଉ ସୌମ୍ୟଙ୍କ ଦୁଇ ସହକର୍ମୀ ଏସ୍ଏଫ୍ଙ୍କ ସହ ରୁଷିଆ ମନ୍ମତ କୁମ୍ଭ। ଏବେ ଅନ୍ୟ 3 ଫରେଷ୍ଟରକୁ ଜେରା ପାଇଁ ଡାକିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ସମ୍ପୃକ୍ତ ରୁଷେୟା ବିରୁଦ୍ଧରେ ହତ୍ୟା ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ଏମାନଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ଲୋକେ ସିଧା ଅଭିଯୋଗ କରିଥିଲେ। ସଂଯୁକ୍ତ ରୁଷେୟା ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଇଛି। ତେଣୁ ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଆଉ ସେ କ'ଣ ଦେଖିଥିଲେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଥିବା ଜଣାପଡ଼ିଛି। ଅପରପକ୍ଷରେ ତଦନ୍ତର ପୁରା ତଦନ୍ତର ଦାୟିତ୍ୱ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଡିଏଫ୍ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀକୁ ମଧ୍ୟ ପୁଣି ଥରେ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ଯେଉଁ ପରିବାର ଲୋକ ଆଣିଥିଲେ ଆମେ କହିପାରିବା ଡିଏଫ୍ଓ ବିଦ୍ୟାଭାରତୀ ରୁଷିଆ ଯେଉଁ ମନ୍ମଥ କୁମ୍ଭ ରହିଥିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ମାରାଥନ୍ ଜେରା ଚାଲିଛି। ଆଙ୍କ ଉପରେ ଆମେ କହିପାରିବା ବର୍ତ୍ତମାନ ଯିଏ ରହିଛନ୍ତି ରୁଷିଆ ମନ୍ମଥ କୁମ୍ଭ ଉପରେ। ତେଣୁ ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତ କରିଚାଲିଛି। ତ ଆଗକୁ କ'ଣ ଖବର ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।